ବିକଜ୍ ମ୍ୟୁଜିୟମ୍ଟା ହେଉଛି କେବଳ ଯେ ଗୋଟେ ଓଡ଼ିଶାର ଅସ୍ମିତାର ପରିଚୟ ତାହା ନୁହଁ, ଏଇଟା ଗୋଟେ ଆପଣ କହିପାରନ୍ତି ମିନିଏଚର୍ ଓଡ଼ିଶା, ଏଣ୍ଟାୟର୍ ଓଡ଼ିଶାକୁ ଯଦି ଆପଣ ନ ଦେଖିପାରୁଛନ୍ତି ମ୍ୟୁଜିୟମ୍ଟା ଅନ୍ତତଃ ଆସିଗଲେ ଆପଣ ଏଣ୍ଟାୟର୍ ଓଡ଼ିଶାକୁ ଦେଖିପାରିବେ। ତେଣୁ ସେହି ପରିପ୍ରେକ୍ଷୀରେ ସେ ପିଲାମାନେ ଆଜି ଯେଉଁ 60 ଜଣ ପିଲାମାନେ ଆଜି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ତାଙ୍କର ଆଜି ପ୍ରଥମ ଦିନ ଥିଲା ଯେଉଁଠିକି ଚେୟାରମ୍ୟାନ୍ OTDC ଥିଲେ, ମୁଁ ଥିଲି। ଆମେ ତାଙ୍କୁ ଓରିଏଣ୍ଟେସନ୍ ବେସିକାଲି କରୁଥିଲୁ ଯେ ପିଲାମାନେ ତୁମେ କାହିଁକି ମ୍ୟୁଜିୟମ୍କୁ ଯେଉଁ ଟ୍ରେନିଂ ନେଉଛ, ଏ ମ୍ୟୁଜିୟମ୍ରେ ତୁମେ କ'ଣ କ'ଣ ଶିଖିପାରିବ, ଏବଂ ମ୍ୟୁଜିୟମ୍ରେ ତୁମେ ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଚରିତ୍ର ବିଷୟରେ ତୁମେ ଜାଣିପାରିବ, ଏବଂ ତାହା ଜାଣିଲେ ତୁମେ ଓଡ଼ିଶାକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବିଷୟରେ ନିଜକୁ ଭଲ ପାଇବା ଆରମ୍ଭ କରିପାରିବ, ନିଜ ବାପା ମାଆଙ୍କୁ ଭଲ ପାଇବ, ନିଜ ପରିବାରକୁ ଭଲ ପାଇବ, ଏବଂ ରାଜ୍ୟକୁ ଭଲ ପାଇବା ସହିତ ଏବଂ ଦେଶକୁ ଭଲ ପାଇପାରିବ। ତା ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ନିଜକୁ ଭଲ ନ ପାଇବା ତାହେଲେ ଆମେ ଆଉ କାହାକୁ ଭଲ ପାଇପାରିବା। ତେଣୁ ନିଜ ଭିତରେ ଗୋଟେ ସେ ପ୍ରାଇଡ଼୍ ଆଣିବା ପାଇଁ, ନିଜ ଭିତରେ ସେ ଗର୍ବ ଆଣିବା ପାଇଁ ଯେ ଆମେ ଓଡ଼ିଆ ଏବଂ ଆମର ଏତେ ଐତିହ୍ୟ ଅଛି, ଏତେ ପରମ୍ପରା, ଆମ ସଂସ୍କୃତି ଏତେ ଉଚ୍ଚତର ଥିଲା, ତ ସେଇଟା ସେ ମ୍ୟୁଜିୟମ୍ ସେମାନେ ଜାଣିପାରିବେ। ଏବଂ ଏ ପିଲାମାନଙ୍କୁ ଆମେ ବେସିକାଲି ଓରିଏଣ୍ଟେସନ୍ ଦେଉଛୁ ଯେହେତୁ ୟଙ୍ଗ୍ ପିଲାମାନେ ସେମାନେ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଚାକିରି ତାଙ୍କର ଆରମ୍ଭ କରିବେ, ନିଜକୁ ପ୍ରସ୍ତୁତ କରିବେ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ। ଏବଂ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରି ଇଜ୍ ଏ ଭେରି ଏକ୍ସପାଣ୍ଡିଂ ଇଣ୍ଡଷ୍ଟ୍ରି, ଏବଂ ସେମାନେ ଯେହେତୁ ସେଇଠି କ୍ୟାରିୟର୍ ଚୁଜ୍ କରିଛନ୍ତି, ଆମେ ଆଶା କରୁଛୁ ଏଇ ଯେଉଁ 16 ଦିନିଆ 14 ଦିନିଆ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଇଛି, ସେମାନେ ବିଭିନ୍ନ ମ୍ୟୁଜିୟମ୍ର ବିଭିନ୍ନ ଗ୍ୟାଲେରିଜ୍ ଦେଖିବେ। ତେଣୁ ତାଦ୍ୱାରା ସେମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସେ ଇଏ ଆସିବ, ସେ ଭିତରେ ତାଙ୍କ ନିଜକୁ ସେମାନେ ମାନେ ଓଡ଼ିଶା ଐତିହ୍ୟ ସେ ଜାଣିପାରିବେ। ଏବଂ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ମଧ୍ୟ ଚାହୁଁଛି ଯେ ଆମେ ମ୍ୟୁଜିୟମ୍ରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, କାର୍ଯ୍ୟକ୍ରମ ନାଁ ହେଉଛି ଫ୍ରମ୍ ମଲ୍ ଟୁ ମ୍ୟୁଜିୟମ୍। ତ ଅର୍ଥ ହେଉଛି ଆଜିକାଲି ଯେଉଁ ପିଲାମାନେ ସେମାନେ ସିନେମା ହଲ୍ ଏବଂ ମଲ୍ସକୁ ବେଶୀ ସେମାନେ ଭଲ ପାଉଛନ୍ତି, କିଛି ଅସୁବିଧା ନାହିଁ, ବିକଜ୍ ଏଭ୍ରିବଡ଼ି ଇଜ୍ ଏ ପ୍ରଡକ୍ଟ ଅଫ୍ ହିଜ୍ ଓନ୍ ଟାଇମ୍ସ। ଯିଏ ଯେଉଁ ସମୟରେ ଜନ୍ମ ହୁଏ ସେ ସମୟର ପରିସ୍ଥିତିରେ ସହିତ ସେ ଆକୃଷ୍ଟ ହୋଇଥାଏ। ତେଣୁ ମଲ୍ ଆସିବାର କିଛି ଅସୁବିଧା ନାହିଁ, କିନ୍ତୁ ମଲ୍କୁ ଆସିବେ କିନ୍ତୁ ମ୍ୟୁଜିୟମ୍ ଜାଣିନଥିବେ କେଉଁଠି। ତ ସେଥିପାଇଁ ଉଦ୍ଦେଶ୍ୟ କରାଯାଇଛି ଯେ ମ୍ୟୁଜିୟମ୍କୁ ମଧ୍ୟ ଆମେ ସେତିକି ଆଟ୍ରାକ୍ଟିଭ୍ କରିବୁ, ଯେଉଁଥିରେ କି ଇନଫର୍ମେସନ୍ ଥିବ, ଏଣ୍ଟରଟେନମେଣ୍ଟ ଥିବ, ସେମାନେ ପିଲାମାନେ ଯେଉଁମାନେ ସ୍କୁଲ୍ରେ ପାଠ ପଢ଼ୁଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ମ୍ୟୁଜିୟମ୍କୁ ଆସିପାରିବେ। ଏବଂ ମ୍ୟୁଜିୟମ୍ ଆସିବା ଦ୍ୱାରା ଆମର ଐତିହ୍ୟ, ଆମ ସଂସ୍କୃତିର ପ୍ରଚାର ପ୍ରସାର ବି ହେବ, ଏବଂ ସେମାନେ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ବେସିକାଲି ଆଜି ଓଡ଼ିଆ ନିଜକୁ ସେମାନେ ଗର୍ବ କରିବେ, ଦ୍ୟାଟ୍ ଇଜ୍ ଦ ବେସିକ୍ ଅବଜେକ୍ଟିଭ୍। ଏବଂ ଆଜିର ଟ୍ରେନିଂ ମଧ୍ୟ ସେଇ ଉଦ୍ଦେଶ୍ୟ ଥିଲା ଯେ ସେମାନେ ଯେହେତୁ ଟ୍ରାଭେଲ୍ ଟୁରିଜମ୍ ଇଣ୍ଡଷ୍ଟ୍ରିରେ ଚାକିରି କରିବେ, ତେଣୁ ସେମାନେ ମଧ୍ୟ ଆମର ଓଡ଼ିଶାର କଲଚର୍, ଓଡ଼ିଶାର ହେରିଟେଜ୍କୁ ଜାଣିବା ଦରକାର, ଏବଂ ସେମାନେ ଜାଣିଲେ ସେମାନେ ଜିଣିବେ। ଦେଖନ୍ତୁ, ଯାହା ଆପଣ ଆଜି ଦେଖିଲେ ସେ ହଲ୍ ଭିତରେ, ପ୍ରେକ୍ଷାଳୟରେ ଯେଉଁ ଆମେ ଦେଖିଲେ, ଏଇଟା ହେଉଛି ଟ୍ରାନ୍ସଫର୍ମଡ୍ ଓଡ଼ିଶା। ଆପଣ ଭାବନ୍ତୁ ଯେ ଗୋଟେ ଗୋଟେ ଅନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ପିଲା ସେମାନେ ଆସିଛନ୍ତି ସଂଗ୍ରହାଳୟକୁ, ଓଡ଼ିଶାକୁ ଜାଣିବା ପାଇଁ। କାହିଁକି ଯଦି ଟୁରିଜମ୍ ଫିଲ୍ଡରେ ତାଙ୍କର ପାଠ ଏବଂ ଭବିଷ୍ୟତ ସେମାନେ ଟୁରିଜମ୍ରେ କି କଲଚର୍ରେ ସେମାନେ ଆଗେଇକିରି ଯିବେ, ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଓଡ଼ିଶାର ଇତିହାସକୁ ଜାଣିବା, ଓଡ଼ିଶାର ଶିଳାଲିପିକୁ ଜାଣିବା, ଓଡ଼ିଶାର ମାରିଟାଇମ୍ ହିଷ୍ଟ୍ରିକୁ ଜାଣିବା, ଓଡ଼ିଶାର ପ୍ରଗତିକୁ ଜାଣିବା, ଓଡ଼ିଶାର ଫର୍ମେସନ୍ ଟୁ 6 ଜିଲ୍ଲାରୁ 30 ଜିଲ୍ଲାର ଯେଉଁ ଜର୍ନି ତା ଉପରେ ଜାଣିବା। ଆଉ ମୁଁ ଭାବୁଛି ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର କଲଚର୍ ଡିପାର୍ଟମେଣ୍ଟ ମାଧ୍ୟମରେ, ଏବଂ ଯେଉଁ ଅନୁଷ୍ଠାନ ଏଠିକି ଆସିଛନ୍ତି ତାଙ୍କ ପିଲାଙ୍କୁ ଧରିକିରି, ଗୋଟେ ଏତେ ସୁନ୍ଦର ଇତିହାସ ସୃଷ୍ଟି କରୁଛନ୍ତି ଯେଉଁଠି ପିଲା ଆଗ ଓଡ଼ିଶାର ଐତିହ୍ୟ ଉପରେ ତାଙ୍କର ଜ୍ଞାନ ହେବ, ତାପରେ ସେମାନେ ପାଠ ପଢ଼ିକିରି ଫିଲ୍ଡକୁ ଯିବେ। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ବ୍ୟକ୍ତିବିଶେଷ ହିସାବରେ, ଆପଣ ସମସ୍ତଙ୍କୁ, ଯେ ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ଏ ପିଲାମାନଙ୍କର ଗୋଟେ ଯେଉଁ ଭବିଷ୍ୟତ ଗଢ଼ାରେ ଯେଉଁ ଉଦ୍ୟମ ଆପଣ କରିଛନ୍ତି, ଥ୍ୟାଙ୍କସ୍ ଏ ଲଟ୍ ଟୁ ୟୁ। ଆଉ ସବୁଠାରୁ ବଡ଼ କଥା ଯେ ଓଡ଼ିଶାର ଭବିଷ୍ୟତକୁ ଚିନ୍ତା କରି ଓଡ଼ିଶାର ଇତିହାସ ଜାଣିବା ପାଇଁ ଯେଉଁ ପିଲାଙ୍କର ଉଦ୍ୟମ, ସେଥିପାଇଁ ତାଙ୍କୁ ସାଧୁବାଦ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ। ଦେଖନ୍ତୁ, ଲାଷ୍ଟ ଯେଉଁ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଆମେ କରିଥିଲୁ, ଡୋମେଷ୍ଟିକ୍ ଟୁରିଷ୍ଟରେ ଗୋଟେ 875%ର ଗ୍ରୋଥ୍ ଥିଲା, ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟୁରିଜମ୍ରେ ଗୋଟେ ଟୁରିଷ୍ଟ ଫୁଟଫଲ୍ରେ ପ୍ରାୟ ଆପଣଙ୍କର ଗୋଟେ ଗ୍ରୋଥ୍ ଥିଲା, 115%ର ଗ୍ରୋଥ୍ ଥିଲା। ଆଉ ଯେପରି ଭାବେ ବର୍ତ୍ତମାନ ଆପଣ ଏଇ କିଛି ଦିନ ତଳେ ଏକା ସାଙ୍ଗରେ ଆପଣ ଦେଖିବେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ଚନ୍ଦ୍ରଭାଗାରେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଇକୋ ରିଟ୍ରିଟ୍, ଆପଣ ଦେଖିବେ ଇକୋ ରିଟ୍ରିଟ୍ ଫୁଲ୍
चंद्रभागा सैंड आर्ट फेस्टिवल ऑल टाइम हिट गोटे एवं आमे आश्चर्य जे पोस्ट कोविड कोणार्क डांस फेस्टिवल बोधे सबुठारु बेसी बड़ हिट हेइछि मते लागुछि जे जोपरि भावे टूरिज्म क्षेत्र रे गोटे व्यापक काया परिवर्तन होउछि एटा अनेक यंगस्टरकर भविष्यत पई गोटे भलो फील्ड हबो आ मोर विश्वास आमे बोधे मल्टीपल ग्रोथ एई वर्ष करिबु मु आपनकु जो रिसेंट जो आंकड़ा जोटा अछि आपन पाखरे निश्चय पहुँचे धन्यवाद थैंक यू